ଟିଟିଲାଗଡ଼ ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମରାମତି ଓ ନବୀକରଣ ଶିଳାନ୍ୟାସ କଲେ ମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ କିଛି ମାସ ପୂର୍ବରୁ ଆସିଥିବା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକେ ପାଣ୍ଡିଆନଙ୍କୁ ବିଭିନ୍ନ ସ୍ଥାନରୁ ଦେଇଥିବା ଆବେଦନ ପତ୍ରରେ ମିଳିଥିବା ସହାୟତା ରାଶିର ମଞ୍ଜୁରୀ ଏବଂ ବିଭିନ୍ନ ଉନ୍ନୟନମୂଳକ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ପୌର ପରିଷଦର ଅନ୍ତର୍ଗତ ଟିଟି ଡୁଙ୍ଗରିପଡ଼ାର ସବଲେଶ୍ୱରୀ ମନ୍ଦିର, ଗଜଲକ୍ଷ୍ମୀ ମଣ୍ଡପ, ଦୁର୍ଗା ମନ୍ଦିର, ସର୍ଗିକୁଡ଼ା ରାମ ମନ୍ଦିର, କାଳୀ ମନ୍ଦିର, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପାଇଁ ବିଲ୍ଡିଂ, ଆମ୍ବେଦକର ସ୍ଥିତି, ସ୍ୱାଧୀନପଡ଼ା, ଦୁର୍ଗା ମଣ୍ଡପ, ମହାରାଜ ସାଗରର କାଦୁଆ ଦୁଗ୍ଧ, କମ୍ୟୁନିଟି ସେଣ୍ଟର ଓ ମଲ୍ଟି ଜିମ୍, ନେହେରୁ ନଗର ଚର୍ଚ୍ଚ, ଏସ୍ସିଡି ସ୍କୁଲ ବିଲ୍ଡିଂ, ମୁଡ଼ାବନ୍ଧ ନିକଟର ସାଇ ମନ୍ଦିର, ନେହେରୁ ଯୁବକ ସଂଘର ଜିମ୍ ସାମଗ୍ରୀ, ଆଦିବାସୀ ପଡ଼ାରେ କମ୍ୟୁନିଟି ସେଣ୍ଟର, ହନୁମାନ ମନ୍ଦିର, ରଘୁନାଥ ପଡ଼ାର ରଘୁନାଥ ମନ୍ଦିରର ନବୀକରଣ, ମାଉସୀ ମନ୍ଦିର ଛକରେ ବ୍ରାହ୍ମଣ ସମାଜର ନୂତନ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ, ମହାରାଜ ସାଗର ନିକଟରେ ଥିବା ସାଇ ମନ୍ଦିର ନବୀକରଣ, କମ୍ୟୁନିଟି ସେଣ୍ଟରର ନିର୍ମାଣ, ମଙ୍ଗଳା ମନ୍ଦିର ନିକଟରେ ଜିମ୍, ରାଧାକୃଷ୍ଣ ମନ୍ଦିର, କଟକିଆପଡ଼ା ରାମ ମନ୍ଦିର, ଦେବନ୍ଦ ପଡ଼ାରେ ସାଇ ମନ୍ଦିର, କମ୍ୟୁନିଟି ହଲ୍, କୁମୁଡ଼ା ପାହାଡ଼ ଶିବ ମନ୍ଦିର ପାଇଁ ଆସିଥିବା ନବୀକରଣ, ମରାମତି ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଟିଟିଲାଗଡ଼ ବିଧାୟକ ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଗରକମଳରେ କରାଯାଇଅଛି। ଏହି ଅବସରରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଦଳୀୟ ପର୍ଯ୍ୟବେକ୍ଷକ ଶ୍ରୀ ଅଜୟ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଡୁମାନି ଟିଭି।